ଜୀବନ କିପରି ବଞ୍ଚିବା ଉଚିତ ସେ ଜଣେ ବୃଦ୍ଧ କାର୍ପେଣ୍ଟର ବଢ଼େଇ ଥିଲେ। ପରିଶ୍ରମ ହିଁ ତାଙ୍କର ଏକମାତ୍ର ରୋଜଗାର ଥିଲା। ସେ ଅତ୍ୟନ୍ତ ପରିଶ୍ରମୀ ଥିଲେ ଏବଂ ନିଜ କାମ ପାଇଁ ସବୁଆଡ଼େ ପ୍ରଶଂସିତ ହେଉଥିଲେ। ଦିନେ ତାଙ୍କ ମନକୁ ଏକ ବିଚାର ଆସିଲା, ଏବେ ଏସବୁ କାମ ଛାଡ଼ି ପରିବାର ସହିତ ବାକି ଜୀବନ ବିତାଇବା ଉଚିତ। ସେ ନିଜ କାରଖାନାର ମାଲିକଙ୍କୁ ଏହି କଥା ଜଣାଇଲେ। ମାଲିକ ଜଣକ ଦୁଃଖ ପ୍ରକାଶ କଲେ, କାରଣ ତାଙ୍କର ସବୁଠାରୁ ବିଶ୍ୱସ୍ତ କର୍ମଚାରୀ ସବୁଦିନ ପାଇଁ ଛାଡ଼ି ଚାଲିଯାଉଥିଲେ। ମାଲିକ କିଛି ସମୟ ଭାବି କହିଲେ, ଠିକ୍ ଅଛି, କିନ୍ତୁ ଶେଷଥର ପାଇଁ ଆଉ ଗୋଟିଏ ଘର ତିଆରି କରିଦିଅ। କାର୍ପେଣ୍ଟରଙ୍କର ଆଦୌ ଇଚ୍ଛା ନଥିଲା, ତଥାପି ସେ କହିଲେ, ଠିକ୍ ଅଛି, ମୁଁ ମୋ ଜୀବନର ଶେଷ କାଠ ଘରଟି ତିଆରି କରିଦେବି। ଯେହେତୁ ସେ ମନେ ମନେ ଆଗରୁ ଅବସର ନେଇସାରିଥିଲେ, ସେଥିପାଇଁ ସେ ଅତି ଅଳସୁଆ ଭାବେ ଓ କଷ୍ଟେମଷ୍ଟେ ସେହି ଘରଟିକୁ ପୂରା କଲେ। କିନ୍ତୁ ସେହି ଘରକୁ ଦେଖିଲେ ଯେ କେହି ବି କହିପାରିବ କି ଏହାକୁ ଜଣେ ଅନଭିଜ୍ଞ ବ୍ୟକ୍ତି ତିଆରି କରିଛି। ମାଲିକ ଘର ଦେଖିବାକୁ ଆସିଲେ ଏବଂ କହିଲେ, ଏହି ଘରଟି ମୋ ପକ୍ଷରୁ ତୁମ ପାଇଁ ଏକ ଉପହାର। ଏହା ଶୁଣି କାର୍ପେଣ୍ଟର ଜଣକ ବହୁତ ଦୁଃଖିତ ହୋଇଗଲେ। ସେ ଭାବିବାକୁ ଲାଗିଲେ, ଯଦି ଏହି ଘରଟି ମୋତେ ହିଁ ମିଳିବାର ଥିଲା, ତେବେ ମୁଁ ଏହାକୁ ଦୁନିଆର ସବୁଠାରୁ ସୁନ୍ଦର ଘର କରି ଗଢ଼ିଥାନ୍ତି। ଶିକ୍ଷା, ଆମ ଜୀବନ ମଧ୍ୟ ଠିକ୍ ସେହିଭଳି। ଏହାକୁ ସର୍ବଶ୍ରେଷ୍ଠ କରି ଗଢ଼ିବାର ସୁଯୋଗ ଈଶ୍ୱର କେବଳ ଆମକୁ ହିଁ ଦେଇଛନ୍ତି। ଆମେ ପ୍ରତିଦିନ ଯେଉଁ କାର୍ଯ୍ୟ କରୁଛୁ, ତାହା ପ୍ରକୃତରେ ଆମରି ଭବିଷ୍ୟତର ଘର ତିଆରି କରୁଛି। ତେଣୁ ସବୁ କାମ ସମ୍ପୂର୍ଣ୍ଣ ମନ ଦେଇ କରିବା ଉଚିତ।